ଏହି ସାଙ୍ଗମାନେ ଟେକ୍ନିକାଲ ସାର୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓ ଆମେ ଡାଟା ଭ୍ୟାଲିଡ଼େସନ୍ ଅପସନ୍ରୁ ଟୋଟାଲି କମ୍ପ୍ଲିଟ୍ କରିଦେବା। ତ ଦେଖନ୍ତୁ ମୁଁ ଗୋଟେ ଗୋଟେ କରି ଭିଡ଼ିଓ ବନେଇକି ଆସିଛି। ତ ଡାଟା ଭ୍ୟାଲିଡ଼େସନ୍ ଆମର ଡାଟା ଅପସନ୍ ଭିତରେ ଥିଲା, ଏଇ ଯେଉଁ ଡାଟା ଅପସନ୍ ରହୁଛି ଡାଟା ଅପସନ୍ ଭିତରେ ରହିଲା। ତ ଏଇଠି ଆମେ ସବୁ ବହୁତ ଜିନିଷ ଶିଖିଗଲେ ଡାଟା ଭ୍ୟାଲିଡ଼େସନ୍ର, ଏଇଟା ଯେଉଁଟାକି ଆମକୁ ବହୁତ କାମରେ ଆସିବ। ଆଉ ହଁ, ଆପଣମାନେ ମୋତେ ଫେସବୁକ୍ରେ ଇନଷ୍ଟାଗ୍ରାମ୍ରେ କମେଣ୍ଟ କରିଥାଉଛନ୍ତି, ମେସେଜ୍ କରୁଛନ୍ତି କି କିଛି ଟପିକ୍ ଉପରେ କିମ୍ବା ହ୍ୱାଟ୍ସଆପ୍ରେ କିଛି ରିଲେସନ୍ର ମୋର ଅଛନ୍ତି, ଫ୍ରେଣ୍ଡ ସବୁ ଅଛନ୍ତି, ତ ମେସେଜ୍ କରୁଛନ୍ତି, ମୁଁ ସେମାନଙ୍କୁ ରିପ୍ଲାଏ କରିପାରିନି, କ୍ଷମା କରିବେ, ମୁଁ ଟିକେ ବ୍ୟସ୍ତ ରହୁଛି ଯେଉଁଥିପାଇଁ ଆପଣ ରିପ୍ଲାଏ କରିପାରିନି। ମୁଁ ଚେଷ୍ଟା କରି ସେସବୁ ଟପିକ୍ ଉପରେ ବହୁତ ଜଲ୍ଦି ସବୁ ଭିଡ଼ିଓ ନେଇକି ଆସିବା ପାଇଁ, ତା ପାଇଁ ବ୍ୟସ୍ତ ହୁଅନ୍ତୁନି। ଓକେ, ମୁଁ ଆପଣଙ୍କ ସାଙ୍ଗରେ ସପୋର୍ଟ ସବୁବେଳେ ଅଛି, କିନ୍ତୁ ବୁଝନ୍ତୁ ମୋତେ ବି ମୁଁ ଜବ୍ କରୁଛି, ତାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି, ଯେଉଁଥିପାଇଁ ମୁଁ ମ୍ୟାନେଜ୍ କରିପାରୁନି। ଆଜି ଆମେ ଭିଡ଼ିଓରେ କ'ଣ ଶିଖିବା ଦେଖନ୍ତୁ, ସବୁ ଯାହା ସବୁ ଶିଖିଥିଲେ ଡାଟା ଭ୍ୟାଲିଡ଼େସନ୍ର ମନେ ଅଛି ତ? ମନେ ଅଛି କି ନାହିଁ ମୋତେ ତଳେ କମେଣ୍ଟରେ ଲେଖିବେ, ତ କେମିତି ଲାଗୁଛି ଆଉ ମନେ ଅଛି କି ନାହିଁ ସବୁ ଟପିକ୍, କ'ଣ କ'ଣ ଆମେ ଶିଖିଥିଲେ ଡାଟା ଭ୍ୟାଲିଡ଼େସନ୍ରେ, ଆଉ କ'ଣ କ'ଣ ଏପିସୋଡ଼ ବନା ହେଇଛି, କ'ଣ କ'ଣ ଶିଖିଛନ୍ତି ମୋତେ କମେଣ୍ଟରେ ଲେଖିବେ, ତାହେଲେ ମୁଁ ଜାଣିବି ଯେ ଆପଣମାନେ ଠିକ୍ସେ ହଁ ଦେଖୁଛନ୍ତି। ତ ହଁ, ଆଜି ଆମେ କ'ଣ ଶିଖିବା, ଡାଟା ଭ୍ୟାଲିଡ଼େସନ୍ରେ ଡୁପ୍ଲିକେଟ୍ ଏଣ୍ଟ୍ରି। ମାନେ ଦେଖନ୍ତୁ, ଏଇଠି ଯେଉଁ ନମ୍ବର ଲେଖା ହେଇଛି, ଏଇ ନମ୍ବର ଜାଗାରେ ଯଦି ମୁଁ ଏଇଠି କିଛି ଅଲଗା ସେଇ ନମ୍ବର ଆଉ ଗୋଟେ ଲେଖି ହେଲା, କିମ୍ବା ଯଦି ଏଇଠି ଆଉ ଥରେ ଏଇଠି କିଛି ଟେକ୍ସ ଲେଖି ହେଉଛି, ମାନେ ନମ୍ବର ଅଛି 1, 2, 3 ହିସାବରେ ଅଛି, ତୋର ମୁଁ ଏଇଠି ABCD ହିସାବରେ କିଛି ଟେକ୍ସ ଲେଖାଲେ, ତ ସିଏ ଏରର୍ ଆସିବ। ସେମ୍ ପ୍ରୋସେସ୍ ଯଦି କିଛି ଲେଟର୍ ଲେଖା ହେଇଛି, କିଛି ଅକ୍ଷର ଲେଖା ହେଇଛି, ତ ତା ଭିତରେ ଯଦି ନମ୍ବର ଆସିଲା କିମ୍ବା ଡୁପ୍ଲିକେଟ୍ ସେଇ ଜିନିଷ ହିଁ ଆସିଲା, ତାହେଲେ ସେ ଏରର୍ ହେଇଯିବ। ତ ସେଟା କେମିତି ହେବ ଆଜି ଭିଡ଼ିଓରେ ଆମେ ଶିଖିବା, ଆଉ ଡାଟା ଭ୍ୟାଲିଡ଼େସନ୍ ଟୋଟାଲି କମ୍ପ୍ଲିଟ୍ କରିଦେବା। ଫାଷ୍ଟ ଆମେ ଡାଟା ଅପସନ୍ ଭିତରକୁ ଯିବା। ଡାଟା ଅପସନ୍ ଭିତରକୁ ଗଲା ପରେ ଏଇଠି ଡାଟା ଭ୍ୟାଲିଡ଼େସନ୍ ଯେଉଁ ଲେଖା ହେଇଛି, ତା'ପରେ କ୍ଲିକ୍ କରିବା। କ୍ଲିକ୍ କଲା ସିମ୍ପଲ୍ ଏହିପରି ଇଣ୍ଟରଫେସ୍ ଆସିବ। ନେକ୍ସଟ ଆପ୍ରେ କ୍ଲିକ୍ କରୁଛି, କ୍ଲିକ୍ କରିକି ଏଠି କଷ୍ଟମ୍ ଅପସନ୍ ଭିତରକୁ ଯିବା। ନେକ୍ସଟ ଫର୍ମୁଲା ଯେଉଁ ଟ୍ୟାବ୍ ଅଛି ଏଇଠି ବାର ଭିତରେ, ଆ ଭିତରେ ଲେଖିବା ଫର୍ମୁଲା ଲେଖିବା। ତ ଫାଷ୍ଟ ସମାନ ଚିହ୍ନ ଦେବା, ନେକ୍ସଟ COUNT କାଉଣ୍ଟ IF ଇଫ୍, ନେକ୍ସଟ ଏଇଠି ବ୍ରାକେଟ୍ ଷ୍ଟାର୍ଟ କରିବି, ବ୍ରାକେଟ୍ ଷ୍ଟାର୍ଟ କଲି। ନେକ୍ସଟ ଏବେ ଆମକୁ କ'ଣ ନେବା କି ଯେଉଁ ସିଲେକ୍ଟ ରେଞ୍ଜ, ମାନେ ରେଞ୍ଜ ଆମେ ସିଲେକ୍ଟ କରିବା, ମାନେ କେଉଁଠି ଆମେ ଏଇ ଫର୍ମୁଲା ୟୁଜ୍ କରିବା, ସେ ଜାଗା ସିଲେକ୍ଟ କରିବାକୁ ପଡ଼ିବ କି ନାହିଁ, ତ ତା ପାଇଁ ଆମେ ଏଇଠି ଫର୍ମୁଲା ୟୁଜ୍ କରିବା। ତ ଏଇଠି ମୁଁ ରେଞ୍ଜ ଯେତିକି ଯାଏଁ ନେବା କଥା ମୁଁ ରେଞ୍ଜ ସିଲେକ୍ଟ କରିଦେଲି, ତ ଆପଣ ଯେତିକି ସାର୍ ନେବା କଥା ନେଇପାରିବେ। ଓକେ ନା, ନେଲି, ନେଲା ପରେ ଏଇଠି କମା ଦେଉଛି, କମା ଦେଲି। ନେକ୍ସଟ ଅପସନ୍, ନେକ୍ସଟ ହେଲା କି ଆମକୁ ଏଇଠି ସିଲେକ୍ଟ ଫାଷ୍ଟ ସେଲ୍, ତ ଏଇ ଯେଉଁ କଲମ ରହିଲା, ଏ କଲମର ଫାଷ୍ଟ ସେଲ୍ ଆମେ କେଉଁଠି ୟୁଜ୍ କରିବା, ମୋବାଇଲ ନମ୍ବରରେ, ତ ଫାଷ୍ଟ ସେଲ୍କୁ ସିଲେକ୍ଟ କରିବି। ନେକ୍ସଟ ବ୍ରାକେଟ୍କୁ ମୁଁ କ୍ଲୋଜ୍ କରୁଛି, କ୍ଲୋଜ୍ କରିକି ଏଠି ସମାନ ଚିହ୍ନ ଦେଉଛି। ନେକ୍ସଟ ୱାନ୍ ଲେଖୁଛି, ୱାନ୍ ମାନେ କ'ଣ କହିଲେ, ମାନେ ଏଇ ସଂଖ୍ୟା ହିସାବରେ ଆସିବ, ତ ସେଇଥିପାଇଁ ଅପସନ୍ ୟୁଜ୍ ହେଉଛି। ନେକ୍ସଟ ଓକେ ଦବାଇ ଦେଉଛି, ଦେଖନ୍ତୁ ମୁଁ ଏଇଠି ଯେତେବେଳେ ଲେଖୁଛି, ମୁଁ ଦେଖନ୍ତୁ ଏ କିଛି ଲେଖିଲି, ତ ଏଇଠି ଦେଖନ୍ତୁ ଏରର୍ ଅପସନ୍ ଆସୁଛି। ତ ଏରର୍ ଆପଣ ଯେଉଁ ଲାଷ୍ଟ ଆପଣ ଶିଖିଥିଲେ ଏରର୍ ଅପସନ୍ରେ କ'ଣ ଯଦି ଲେଖିବେ, ଡୁପ୍ଲିକେଟ୍ ଏଣ୍ଟ୍ରି ଯଦି ଲେଖିବାକୁ ଚାହିଁବେ ଚେଞ୍ଜେସ୍ କରିବା ପାଇଁ, ଯେମିତି ଡାଟା ଭ୍ୟାଲିଡ଼େସନ୍ ଗଲେ ଏଇ ଇନପୁଟ୍ ମେସେଜ, ଏଇଠି ଆପଣ ଯଦି ମେସେଜ୍ କିଛି ଲେଖିବା ପାଇଁ ଚାହିଁବେ ସେଟା ଲେଖିପାରିବେ। ଏରର୍ ଲାଇଟ୍ରେ କିଛି ଅଲଗା ଟାଇପ୍ର ଷ୍ଟାଇଲ୍ ଦେବାକୁ ଚାହିଁବେ, ତ ସେଟା ଦେଇପାରିବେ, ଏଇଟା ତ ଜାଣିଛନ୍ତି ଆପଣ। ଓକେ ନା, ତ ଆପଣ ଯଦି ଆକୁ କ୍ଲିୟର୍ କରିବାକୁ ଚାହୁଁଛନ୍ତି, ଫର୍ମୁଲା ସବୁ କ୍ଲିୟର୍ କରିବାକୁ ଚାହୁଁଛନ୍ତି, ତ ଏଇଠି କ୍ଲିୟର୍ ଉପରେ କ୍ଲିକ୍ କରିକି କ୍ଲିୟର୍ ହେଲା ଉପରେ ଫର୍ମୁଲା ସବୁ କ୍ଲିୟର୍ କରିପାରିବେ। ନେକ୍ସଟ ହେଲା କି ଧର ଏବେ ଆମେ ଏଇଠି ଟେକ୍ସ ପାଇଁ ୟୁଜ୍ କରିବା, ତ ଟେକ୍ସ ପାଇଁ କେମିତି ୟୁଜ୍ କରିବା, ତ ଫର ମାନେ କିଛି ଲେଟର୍ ପାଇଁ, ତ ଏଇଠି ଫାଷ୍ଟ ଆମେ ସିଲେକ୍ଟ କରିବା ନେମ୍। ତ ଚାଲନ୍ତୁ ମୁଁ ଏଇଠି ଡାଟା ଭ୍ୟାଲିଡ଼େସନ୍ ଭିତରକୁ ଯାଉଛି, ମାନେ କ'ଣ ଫାଷ୍ଟ ସିଲେକ୍ଟ ଆମେ କଲମକୁ ସିଲେକ୍ଟ କଲେ, ନେକ୍ସଟ ଡାଟା ଭ୍ୟାଲିଡ଼େସନ୍ ଅପସନ୍ ଭିତରକୁ ଯିବା। ନେକ୍ସଟ ଏଇଠି ଏଲା ଅପସନ୍ ଭିତରୁ ଯାଇକି କଷ୍ଟମ୍ ଅପସନ୍କୁ ଯିବା, ସରି କଷ୍ଟମ୍ ଅପସନ୍କୁ, କଷ୍ଟମ୍ ଅପସନ୍ ଗଲେ ଏଠି ଫର୍ମୁଲା ଗୋଟେ ଦେବା, ଫର୍ମୁଲା ଦେବା ଇଜ୍ ଇକ୍ୱାଲ୍ ଟୁ ଇଜ୍ ଟେକ୍ସଟ TEXT ଟେକ୍ସଟ ବ୍ରାକେଟ୍ ଷ୍ଟାର୍ଟ। ଓକେ, ନେକ୍ସଟ ସିଲେକ୍ଟ କରିଦେବା ଆମର ଯେଉଁଠି ଆମେ ସବୁ ଧର ଏଇ ନମ୍ବର ନାଁ ଲେଖିବା, ତ ସେତିକି ଯାକ ସିଲେକ୍ଟ କରିଦେଲି, ବ୍ରାକେଟ୍ କ୍ଲୋଜ୍ ଏଣ୍ଟର। ତ ଦେଖନ୍ତୁ ମୁଁ ଏଇଠି ଯେତେବେଳେ ଡାଟା ଭ୍ୟାଲିଡ଼େସନ୍ ଅପସନ୍ ଦେଇକି ଦେଇଥିଲି, ତା'ପରେ ମୁଁ ଯେତେ ସଂଖ୍ୟା କିଛି ଲେଖି ଏଣ୍ଟର କରୁଛି, ତ ଦେଖନ୍ତୁ ଏରର୍ ଅପସନ୍ ଆସୁଛି। ତ ଏହିପରି କାମ କରିବ, ତ ହେଇଥାଇପାରେ ଆପଣଙ୍କର ବେଳେବେଳେ ଏ ଯେଉଁ ଡାଟା ଭ୍ୟାଲିଡ଼େସନ୍ ଅପସନ୍ ଆପଣ ଦେବେ, ଏସବୁ ଫର୍ମୁଲା ଦେବେ, ତ ହେଇଥାଇପାରେ ବେଳେବେଳେ କାମ କରିବନି, ତ ତା ପାଇଁ ଆପଣ ବ୍ୟସ୍ତ ହେବାର ନାହିଁ, ଆପଣ ଫର୍ମୁଲା ପୁଣି ହଟେଇକି ଆଉ ଥରେ ମଧ୍ୟ ଆପଣ ଦେଇପାରନ୍ତି, ଫର୍ମୁଲା ଦେଇକି ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ୟୁ ମଷ୍ଟ ଏଣ୍ଟର ଦ ଫର୍ମୁଲା, ଓକେ, ନେକ୍ସଟ ଏଇଠି ଯାଇକି ମୁଁ କ୍ଲିୟର୍ ଅଲ୍ ମାରିଛି, କ୍ଲିୟର୍ ଅଲ୍ ମାରିକି ଆକୁ ସିଲେକ୍ଟ କରୁଛି, ଓକେ କରୁଛି, ତ ଫର୍ମୁଲା ଏହିପରି ଆପଣ ହଟେଇ ପାରିବେ। ଓକେ, ତ ଫର୍ମୁଲା ବେଳେବେଳେ କାମ କରିବନି, କାରଣ ଫର୍ମୁଲା ଦେଲା ପରେ ମଧ୍ୟ ସେ ଆମକୁ ଧର କିଛି ଲେଖିବା, ମାନେ ସେ କାମ କରିବନି ବେଳେବେଳେ, ମାନେ ଫର୍ମୁଲା କାମ କରିବନି, ତ ଆପଣ ଫର୍ମୁଲା ମାନେ ଟ୍ୟାବ୍କୁ ଏ ସିଟ୍କୁ ସେଭ୍ କରିକି କ୍ଲୋଜ୍ କରନ୍ତୁ, କ୍ଲୋଜ୍ କରିକି ପୁଣି ଆଉଥରେ ଓପନ୍ କରନ୍ତୁ, ଡାଟା ଭ୍ୟାଲିଡ଼େସନ୍କୁ କ୍ଲିୟର୍ କରନ୍ତୁ, କ୍ଲିୟର୍ କରିକି ଆଉଥରେ ଫର୍ମୁଲା ଦିଅନ୍ତୁ, ଆପଣ କାମ କରିକି ଲାଗିବ। ତ ବାସ୍ ସେତିକି ଜିନିଷ ଥିଲା ଏଇ ଭିଡ଼ିଓରେ। ନେକ୍ସଟ ଆଉ ଗୋଟେ ବି ଅଛି, ଆପଣ ନମ୍ବର ପାଇଁ ଯଦି ଦରକାର, ଯଦି ଦେବା ପାଇଁ ଚାହୁଁଛନ୍ତି କେବଳ ନମ୍ବର ପାଇଁ, ତ ସେମ୍ ଟୁ ସେମ୍ ଜିନିଷ, ଏଇଟା ଇଜ୍ ନମ୍ବର ଲେଖି ଫର୍ମୁଲା ଦେଖିବେ, ଧର ଏଇଠି ଇଜ୍ ଇକ୍ୱାଲ୍ ଦେଲି ଇଜ୍ NUMVER ନମ୍ବର ଲେଖିକି ଆପଣ ବ୍ରାକେଟ୍ ଷ୍ଟାର୍ଟ କରିବେ, ବ୍ରାକେଟ୍ ଷ୍ଟାର୍ଟ କରିକି ମଧ୍ୟ ଆପଣ ଏହା ଭିତରେ ଆପଣ ଯେଉଁଠି ନମ୍ବର ପାଇଁ ଦେବାକୁ ଚାହୁଁଛନ୍ତି ସେଇ ଅପସନ୍କୁ ଆପଣ ସିଲେକ୍ଟ କରି, ସିଲେକ୍ଟ କରିକି ସେସବୁ ଏଇ ଫର୍ମୁଲାଟା ଦେବେ। ତ ଇଜ୍ ନମ୍ବର ପାଇଁ ଏଇଟା ସେଇଟା ଟେକ୍ସ ପାଇଁ ଥିଲା, ତ ଏଇଟା ନର୍ମାଲି ଆମେ ଏମିତିରେ ବି ଯଦି ଚାହିଁବା ଫର୍ମୁଲାକୁ ୟୁଜ୍ କରିପାରିବା। ଓକେ,
तो आपण भैल्यू को आम खाली फर्मुला को यूज कर पार्बा तो आपड़ सेमती भी यूज कर पारे डाटा विजुलाइजेशन भितर डायरेक्ट से फर्मुला देखिए तो आगे आगे बहुत किसी भल जिन शिखा जाऊे तो कंटिन्यूसली भिड देखु था भिड को कमेंट में मत जहां कि आपको केमी लगुच शिखा के लगुच तो भिड टी आसिया लेट हो क्षमा करेंगे चेस्टा करी आधिक रू अधिक भिड आने आप कंटिन्यू देखो कि चेस्टा कि फ्यूचर आसा समय पर 3-4 वर्ष तले पर कि 5 वर्ष 6 वर्ष पर भी जो जैसे ओडिया एक्सेल कि एम एस वर्ड एगर सब कंप्यूटर पर शिखापी आस तो जमीन किसी असुविधा हेनी तो यहाँ फ्यूचर नहीं प्लानिंग करुँच आप भी प्लानिंग रोचे तो चेष्टा के दूर जाऊँगी आप निर्भर करुच्ची हाँ मोर निर्भर करुच्ची आप आशीर्वाद आप सपोर्ट दरकार भल पाया दरकार तो बस आँ कह भिड जब भल लगेगा तो भिड को सेयार करूँ जब पसंद आसा भिड को लाइक करूँ अन्न मानक हेल्प हम जब लगुच भिड को सेयार करूँ किसी भी जब डाउट रहा तब मतलब कमेंट लिखुद ये भिडपी रोचे नमस्कार भेट गोटे इंटरेस्टिंग भिड जय हिंद वंदे मातरम।